ପ୍ରଫେସର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କାବ୍ୟ ଜଗତରେ ଗୋଟେ ବୁଦ୍ଧିଜୀବୀ ଜଗତରେ ବଡ଼ ଧରଣର ଶୂନ୍ୟସ୍ଥାନ ହୋଇଯାଇଛି ଆଉ 95 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଅଗଷ୍ଟ 4 ତାରିଖ ଦିନ ନିମୋନିଆ ହୋଇ ଆଉ କିଡ଼ନୀର ଉପରେ ଟିକେ ପ୍ରେସର ପଡ଼ି ସେ ଆଡମିସନ ହୋଇଥିଲେ। ସେଥିରୁ ସମ୍ପୂର୍ଣ୍ଣ ଭାବରେ ରିକଭର କରିଯାଇଥିଲେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ଥିଲେ। ତାଙ୍କର ଗୋଟେ କବିତା ବହିର ମଧ୍ୟ ଉନ୍ମୋଚନ ଆମର ମେଡ଼ିକାଲରେ ହୋଇଥିଲା, କିନ୍ତୁ ଦୁଃଖର କଥା ତାଙ୍କ ପରେ ପରେ ଗୋଟେ ଷ୍ଟ୍ରୋକ୍ ହେଲା ଆଉ ସେ ଡ୍ରାଉଜି ହୋଇଗଲେ। ତାପରେ ଆମେ ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିଥିଲା। ତାପରେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା, କିନ୍ତୁ ଆଜି 9ଟା ବେଳେ ହାର୍ଟ ଆଟାକ୍ ହୋଇଛି ଆଉ ସେ ଆମକୁ ଛାଡ଼ି ଏବେ ଚାଲିଯାଇଛନ୍ତି। ସେ ଯାହା ଅବଦାନ କରିଛନ୍ତି ଇଂରାଜୀ କବିତା ଆଉ ସାହିତ୍ୟ କ୍ଷେତ୍ରରେ ସବୁଦିନେ ସ୍ମରଣୀୟ ହୋଇ ରହିବେ। ସେ ଗୋଟେ ବହୁତ ମହାନ ଆତ୍ମା ଥିଲେ ଆଉ ମୁଁ ତାଙ୍କ ଦ୍ୱାରା ପ୍ରେରଣା ପାଇଥିଲି ଆଉ ଗତ 25-30 ବର୍ଷ ହେଲାଣି ତାଙ୍କ ସେବା କରିବାର ସୁଯୋଗ ମିଳିଥିଲା। ଅନେକ ଅସୁବିଧାରୁ ଆମେ ତାଙ୍କୁ ବଞ୍ଚାଇଥିଲୁ, ଦୁଃଖର କଥା ଏବେ ଆଉ ତାଙ୍କୁ ଆମେ ବଞ୍ଚାଇ ପାରିଲୁନି।